ଅନୁଗୁଳ ଢେଙ୍କାନାଳ ଗସ୍ତର କେନ୍ଦ୍ରମନ୍ତ୍ରୀଙ୍କର ଆଜି ଚତୁର୍ଥ ଦିନ ଢେଙ୍କାନାଳ ଗସ୍ତ ଅବସରରେ ଦେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିଳାସ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଏବଂ କପିଳାସ ପାଖରେ ପହଞ୍ଚିବା ପରେ ଦଳୀୟ କର୍ମୀ ନେତାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଉଛି ଏବଂ ବିଶେଷ ଭାବରେ ଢେଙ୍କାନାଳରେ ଏକ ଗରିବ କଲ୍ୟାଣ ସମାବେଶରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳକୁ ଆସିଛନ୍ତି ଏବଂ ଲଗାତାର ତିନି ଦିନ ଧରି ଅନୁଗୁଳ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ୍ ପ୍ରଚାର ପ୍ରସାର କରିବା ପରେ ଆଜି ଚତୁର୍ଥ ଦିନ ଅର୍ଥାତ୍ ଅନୁଗୁଳ ଢେଙ୍କାନାଳ ଚାରିଦିନ ଗସ୍ତର ଆଜି ଶେଷ ଦିନ ଢେଙ୍କାନାଳରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ସଂଯୁକ୍ତ ମୋର୍ଚ୍ଚାର ବୈଠକ ଗତକାଲି ମଧ୍ୟ ସରିସାରିଛି ଏବଂ ଆଜି ଗରିବ କଲ୍ୟାଣ ସମାବେଶ ପରେ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ଏବଂ ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା କିଭଳି ଭାବରେ ପୁଣି ଥରେ 2024 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଲୋକଙ୍କର ମତ ଯିବ ଏ ନେଇକି ଲୋକଙ୍କ ପାଖରେ ମୋଦି ସରକାରଙ୍କ ହିତକାରୀ ଯୋଜନା ପହଞ୍ଚାଇବା ଏବଂ ଲୋକମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା କେଉଁଠି ଉପକୃତ ହେଉଛନ୍ତି ତାହାକୁ ଜାଣିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ଦଳୀୟ କର୍ମା ନେତାମାନଙ୍କୁ ବର୍ତ୍ତମାନ ସମୟରେ ଗୁରୁମନ୍ତ୍ର ଦିଆଯାଉଛି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଭାବେ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ସବୁ କଥା କେମିତି ପହଞ୍ଚିବ ଏବଂ ବିଶେଷ ଭାବରେ ଯେହେତୁ ଆଗକୁ ନିର୍ବାଚନ ରହିଛି ବର୍ତ୍ତମାନ ସମୟରେ ନିର୍ବାଚନ ମାହୋଲ ମଧ୍ୟ ବର୍ତ୍ତମାନ ସମୟରେ ଜୋର ଧରିଛି ଆପଣ ଦେଖୁଛନ୍ତି ବର୍ତ୍ତମାନ କପିଳାସ ନିକଟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଦଳୀୟ କର୍ମୀ ନେତା ପାରମ୍ପରିକ ବାସ୍ତୁତନ୍ତ୍ରରେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି କପିଳାସ ମନ୍ଦିର ପରିଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ତେଣୁ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଢେଙ୍କାନାଳ ଅନୁଗୁଳରେ ନିଜ ଜନ୍ମମାଟି ହେତୁ କେନ୍ଦ୍ରମନ୍ତ୍ରୀ ତାଙ୍କ ସ୍ୱପ୍ରଚେଷ୍ଟାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ବିଭିନ୍ନ ଲୋକାଭିମୁଖୀ କାମ କରିଛନ୍ତି ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି ଯେଉଁଥିରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଯୁବକ ସ୍ଥାନୀୟ ଲୋକେ ବର୍ତ୍ତମାନ ସବୁ ଉପସ୍ଥିତ ହୋଇଛନ୍ତି ତାଳଚେର ସରକାରଖାନା ହଉ ESI ହସ୍ପିଟାଲ ହଉ ତାଳଚେରରେ ମେଡିକାଲ କଲେଜ କଥା ହଉ କିମ୍ବା ତାଳଚେରର ତାପସ ବିଦ୍ୟୁତ କେନ୍ଦ୍ରର ସମ୍ପ୍ରସାରଣ ହଉ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଟଙ୍କା ଅନୁଦାନରେ ଏ ସଂସ୍ଥା ଗୁଡ଼ିକ ପୁଣି ଥରେ ପୁନର୍ଜୀବିତ ହୋଇଛି ଏବଂ ଅନେକ ସଂସ୍ଥା ମଧ୍ୟ ଆରମ୍ଭ ହୋଇଛି ଯେଉଁଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଢେଙ୍କାନାଳ ଅନୁଗୁଳବାସୀ ଅନେକ ରୋଜଗାର ପାଇଛନ୍ତି ଅନେକ ଲାଭ ମଧ୍ୟ ପାଇଛନ୍ତି ଏବଂ କିଭଳି ଭାବରେ ସଡ଼କ ପଥ ରେଳପଥ ଏବଂ ବିଶେଷ ଭାବରେ ଯାତ୍ରୀମାନଙ୍କର ଯାତାୟାତ ପାଇଁ ପୁଣି ଥରେ ରେଳ ଚଳାଚଳ କରିବା ଆଦି ବିଭିନ୍ନ କଥାକୁ ବର୍ତ୍ତମାନ ସମୟରେ ଲୋକଙ୍କ ଆଗରେ ସେ ରଖିଛନ୍ତି ଏବଂ ଲୋକଙ୍କୁ ଏ ଭରସା ଦେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କ ପାଇଁ ଆଗାମୀ ଦିନରେ କାମ କରାଯିବ ଏବଂ ଯେହେତୁ 2024 ନିର୍ବାଚନ ଆଗକୁ ଆସୁଛି ନିର୍ବାଚନର ମାହୋଲ ବର୍ତ୍ତମାନ ମଧ୍ୟ ସରଗରମ ହୋଇସାରିଛି ତ କେନ୍ଦ୍ରମନ୍ତ୍ରୀଙ୍କର ଅନୁଗୁଳ ଢେଙ୍କାନାଳ ଚାରିଦିନ ଗସ୍ତ ଏହାଦ୍ୱାରା ସମସ୍ତଙ୍କୁ ଗୋଟିଏ ଭିନ୍ନ ମେସେଜ ଦେଉଛି କେଉଁ ନା କେଉଁଠି ରାଜନୈତିକ ମହଲରେ ବର୍ତ୍ତମାନ ମଧ୍ୟ ବୟାନବାଜି ଆରମ୍ଭ ହୋଇଛି ବିଜୁ ଜନତା ଦଳ ପକ୍ଷରୁ ସିଧାସଳଖ ବିରୋଧ କରାଯାଇପାରୁନଥିଲେ ମଧ୍ୟ ଭୁବନେଶ୍ୱର ଶଙ୍ଖ ଭବନରେ ସ୍ଥାନୀୟ ସାଂସଦ ମହେଶ ସାହୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏ କଥା ଏକ ପ୍ରକାର ନିଶ୍ଚିତ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘନ ଘନ ପ୍ରଚାର ପ୍ରସାର କରୁଛନ୍ତି ଘନ ଘନ ଢେଙ୍କାନାଳ ଅନୁଗୁଳକୁ ଗସ୍ତ କରୁଛନ୍ତି ନିହାତ ଭାବରେ ବିରୋଧୀ ଦଳମାନେ ରାଜନୈତିକ ଆଭାସ ମଧ୍ୟ କିଛି ରାଜନୀତିର ଆଭାସ ମଧ୍ୟ କିଛି ପାଉଛନ୍ତି ଏବଂ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କର 9 ବର୍ଷର ସଫଳତା ଅବସରରେ ପ୍ରଧାନମନ୍ତ୍ରୀଙ୍କର ସଫଳତା ବଖାଣିବା ପାଇଁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗରିବ କଲ୍ୟାଣ ସମାବେଶର ଆୟୋଜନ କରାଯାଉଛି ଯେଉଁ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଗୋଟିଏ ଗୋଟିଏ ସ୍ଥାନକୁ ଆସୁଛନ୍ତି ଏବଂ ସେ ଜାଗାରେ ଲୋକଙ୍କୁ ଅଭିଭାଷଣ ରଖୁଛନ୍ତି ଏବଂ ବିଶେଷ ଭାବରେ ରାଜ୍ୟରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗକୁ ଟାର୍ଗେଟ୍ କରି କେନ୍ଦ୍ରମନ୍ତ୍ରୀ ବାରମ୍ବାର ସରକାରଙ୍କ ଉପରେ ବର୍ଷୁଛନ୍ତି।